ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସେ ତ ଓଡ଼ିଆମାନଙ୍କ ଯେମିତି ଆମର ଓଡ଼ିଆଙ୍କର ମହାପ୍ରଭୁ ଜଗତନ୍ନାଥ ଜଗନ୍ନାଥ ସେମିତି ଆଜି ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଧନୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସିଏ ଆଜି ଆମର ମୁଖିଆ ତ ତାଙ୍କର ଆସିବାର କାରଣ ଏମିତି କିଛି ନଥାଏ ସେ ଗୋଟେ ଶ୍ରଦ୍ଧା କେବଳ ଅଛି ବହୁତ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଚାହିଁଲେ ଯେ ଆମେ ଆମର କର୍ମବହୁଳ ଜୀବନରେ ସମୟ ବାହାର କରି କେବେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇପାରୁନୁ ଗଲେ ମଧ୍ୟ ଫେସ୍ ଟୁ ଫେସ୍ ଭେଟିପାରୁନାହୁଁ ତେଣୁ ତାଙ୍କର ସେ ଆଶା ପୂରଣ କରିବା ପାଇଁ ତାଙ୍କ ସହିତ ଗୋଟେ ଦର୍ଶନାଭିଳାଷକୁ ଇଏ କରିବା ପାଇଁ ବୋଲି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେମାନଙ୍କୁ ଭେଟ କରିବା ପାଇଁ ଦେଖନ୍ତୁ ଆଜିର ସମାଜରେ ମହାତ୍ମା ଗାନ୍ଧୀଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ ସାମ୍ନାରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଭଳିଆ ଲୋକ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଲୋକ କିଛି ଭୁଲ କମେଣ୍ଟସ୍ କରିବାକୁ ପଛଘୁଞ୍ଚା ଯେଉଁ ସମୟରେ ଦେଉନାହାନ୍ତି ଆଉ ଏ ବିଷୟଟାକୁ ସାଧାରଣ କଥା ଏମିତି ଯେଉଁମାନଙ୍କ ମନ ଭିତରେ ଶ୍ରଦ୍ଧା ସମ୍ମାନ ଯାହା ପାଇଁ ନଥାଏ ସେଭଳି ଏଭଳିଆ କମେଣ୍ଟ ଦେବେ କିନ୍ତୁ ଏଇଟାରେ କୌଣସି ରାଜନେତାମାନଙ୍କୁ କୌଣସି କମ୍ପେୟାର କରାଯାଏ ନା ଆପଣ ଆଗାମୀ ସମୟରେ ଆପଣ ଦେଖିବେ ଆମର ଯେତେବେଳେ ମୁଖିଆ ଏଠିକି ଆସିବେ ତାଙ୍କର କୌଣସି ଆମେ ଆଶା କରୁଛୁ ଯେ କୌଣସି ଭାଷଣ ଅଭିଭାଷଣ ଏହି ପ୍ରକାର ବିରୋଧାଚରଣ କିଛି ରହିବ ସେ ତ ଆପଣ ଜାଣିଛନ୍ତି ତାଙ୍କ ପାଖରେ ଦେଖନ୍ତୁ ଗୋଟେ କବିତା ଯେତେବେଳେ ଲେଖାଯାଏ ୱିଲିୟମ୍ ୱାର୍ଡସୱର୍ଥ ଜଣେ ବ୍ରିଟିଶ ପୋଏଟ୍ ଯେତେବେଳେ ତାଙ୍କ ଡାଫୋଡିଲ୍ସ କବିତାରେ ତାଙ୍କର ଭାଇ ଓ ଭଉଣୀଙ୍କ ସମ୍ପର୍କରେ ମାନେ ଭଲ ପାଇବାଟାକୁ ଯେତେବେଳେ କବିତା ମାଧ୍ୟମରେ ଦେଲେ ପୃଥିବୀର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ମାନେ କବି ଏବଂ ଲେଖକମାନେ ସେଇଟାକୁ ମଧ୍ୟ ସମାଲୋଚନା କରିଥିଲେ ଏଇଟା ହେଉଛି ଯେ ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ଆଗମନଟାକୁ ସେଇଟା ଆମ ଭିତରେ ସେଇଟା ଗୋଟେ ଉଦ୍ଦେଶ୍ୟ ଯାହାପନ କରେ ଯେ ସେ ଏଇଟା କେଉଁ ଉଦ୍ଦେଶ୍ୟରେ ହେଉଛି ଏମିତି ଇଲେକ୍ସନ୍ ତ ପାଞ୍ଚ ଥର ହେଲାଣି କାହିଁକି ପଛ ତ ପାଞ୍ଚ ଥର ଆସିପାରିଥାନ୍ତେ ପାଞ୍ଚ ଥର ଆସିପାରିଥାନ୍ତେ କ'ଣ ଦୁଃଖ କ'ଣ ହେଲେ ଆପଣ କାହିଁକି ଦେଖନ୍ତୁ ମୁଁ ବି ତ ଗୋଟେ କାରିଗର ମୁଁ ବି ଗୋଟେ ଇଞ୍ଜିନିୟର ମୁଁ ବି 23 ବର୍ଷ ହେଲା ଏଇଟା ଅଛି ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି 10 ବର୍ଷ ଆମେ ଦୀର୍ଘ 23 ବର୍ଷ ହେଲା ଦେଖୁଛୁ ଏଇଠି ବି ସରକାର ଶୁଣନ୍ତୁ ଏଇଠି ପଚାରିଲେ ପ୍ରଶ୍ନ ଆପଣ ଏଇଠି ବି ଆମେ ମୁଁ ଯେତେବେଳେ 1996 ପଦାର୍ପଣ କଲି ଏଇଠି ମୋର ଇଞ୍ଜିନିୟରିଂ ସରିଲା ପରେ ଏସ୍ଆର୍ ଷ୍ଟିଲ୍ରେ ମୁଁ ଜଏନ୍ କଲି ସର୍ଭିସ୍ ସେତେବେଳେ ସମୟର ସୁରତ ଆଉ ବର୍ତ୍ତମାନର ସୁରତ ଭିତରେ ଜମିନ ଆସମାନର ଫରକ ଅଛି ଏଇଠାରେ ମଧ୍ୟ ସରକାର ବହୁତ ଡେଭଲପମେଣ୍ଟ କରିଛନ୍ତି କାରିଗରମାନଙ୍କର ସୁବିଧା ଅସୁବିଧା ରହିବାର ସ୍ଥାନ ସେଗୁଡ଼ାକର ଆପଣ ବହୁତ ଦେଖେ ନାହିଁ ନା ଆପଣ ଭାବୁଛନ୍ତି ଯାହା ତ ଆମେ ଅନୁଭୂତି କରୁଛୁ ନାଇଁ ନାଇଁ ସେମିତି ନୁହଁ ଯେହେତୁ ଆମେ ଗଞ୍ଜାମର ମୁଁ ଗଞ୍ଜାମର ଲୋକ ଶୁଣନ୍ତୁ ସାର୍ ଶୁଣନ୍ତୁ ମୁଁ ମଧ୍ୟ ଗୋଟେ ଗରିବ ଫ୍ୟାମିଲିର ବିଲମ୍ବ କରେ ମୋର ବାପା ଜଣେ ଶିକ୍ଷକ ଥିଲେ ହାଇସ୍କୁଲ ଟିଚର ତ ଏଇଠୁ ତ 23 ବର୍ଷ ଭିତରେ ଆମେ ପ୍ରତ୍ୟେକ ପ୍ରକାର ପରିସ୍ଥିତି ଦେଖିଛେ ଆଉ ଧନୀ ଗରିବର ପାର୍ଥକ୍ୟଟା କ'ଣ ମୁଁ ତ ସେ ଭିତରେ ଜାଣିନି ମଣିଷ ତ ଗରିବ ନିଜ ବୁଦ୍ଧି ନିଜ ବିଚାରରେ ହୁଏ କିନ୍ତୁ ଦେଶରେ ଏଇଠି ଗୁଜରାଟରେ ଯେତିକି ଡେଭଲପମେଣ୍ଟ ହେଇଛି ଉନ୍ନତିର ଅର୍ଥ କ'ଣ ବିକାଶର ଅର୍ଥ କ'ଣ ସେଇଟା ଯଦି ଆମେ ବ୍ୟାଖ୍ୟା କରିବାକୁ ଯିବା ରାତି ପାଇଯିବୁ ତେଣୁ ଯାହା ଆମେ ଦେଖିଛନ୍ତି ମୁଁ ଗୋଟେ ଶବ୍ଦରେ ଗୋଟେ କହିଦେବି ଯେ ସିଙ୍ଗ ଆଣ୍ଡ ଜି ବିଲିଭିଂ ସିଙ୍ଗ ଇଜ୍ ବିଲିଭିଂ ଆମେ ଯାହା ଦେଖୁଛୁ ତାହା ବିଶ୍ୱାସ କରୁଛୁ ବା ତା ଉପରେ ଆମର ସଦା ବା ମାନେ କନଫିଡେନ୍ସ ଜାଗ୍ରତ ହେଉଛି ଆମେ ଯାହା ଦେଖିଥିଲେ 23 ବର୍ଷ ତଳେ ଯେଉଁ ଜଙ୍ଗଲ ଏରିଆରେ ଯେଉଁପଟେ ଯିବା ପାଇଁ ଆମେ ଦିନବେଳେ ଡର କରୁଥିଲୁ ଆଜି ତ 3ଟା ରାତିରେ ଆମେ ବିନ୍ଦାସ ବୁଲୁଛୁ ଆଉ ତ ତେଣୁ ହଁ ନିରାପତ୍ତା ସୁରକ୍ଷା ରହିବାଟା କ'ଣ ଆପଣ ଦେଖିନାହାନ୍ତି କେତେ ପରିବର୍ତ୍ତନ ହେଇଛି କେତେ ଗୁଡ଼ାକ ବସ୍ତି ଯେଉଁଠି ଆପଣ ଯାହା କହୁଥିଲେ ମାନେ ଆଶା ବି କରିପାରିବାନି ଆମେ ଯେଉଁଠି ଲୋକ ରହୁଥିଲେ ସମୟ ଥିଲା ଆଜି ସେ ଏରିଆ ସବୁ ଉଚ୍ଛେଦ କରି ଦିଆଯାଇଛି ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥିତ ପାଣି ଏବଂ ରହିବାର ଦିଆଯାଇଛି ଦେଖନ୍ତୁ ଆପଣ ଅଛି ସମସ୍ୟା ତ ରହିବ ମଣିଷ ଜନ୍ମ ଆମେ ସମାଜରେ ପାଇଛନ୍ତି ସମସ୍ୟା ଲାଗି ରହିବ ସମସ୍ୟା କେବେ ସମାଧାନ ସମ୍ପୂର୍ଣ୍ଣ ରୂପେ ହୋଇପାରିବ ନାହିଁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଏଇଟା ଭଗବାନ ସୃଷ୍ଟି କରିଛନ୍ତି ଭଗବାନ ମଧ୍ୟ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ କେତେ ଜଣ ନିନ୍ଦା କରୁଛନ୍ତି ନା ରାତି ପାଇଲେ କିନ୍ତୁ ପ୍ରକୃତରେ ଦୋଷୀ ହେଉଛନ୍ତି ଆମେ ନିଜେ ଆମ କର୍ମ ହିଁ ଆମର ଭାଗ୍ୟ ସଳଗ ତିଆରି କରେ ପ୍ରବାସୀ ଆମର ମଜଦୁର ମାନଙ୍କ ପାଇଁ ଏଇଠାର ଗଭର୍ଣ୍ଣମେଣ୍ଟ କରୁଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ମଜଦୁର ମାନଙ୍କ ପାଇଁ କ'ଣ କରୁଛନ୍ତି ସେଇଟା ଆପଣ ତାର ଇତିହାସ ଦେଖିବେ 2000 ନେଇକି 2018 ଭିତରେ ଶୁଣନ୍ତୁ ପ୍ରଶ୍ନ ପ୍ରଶ୍ନ ଶୁଣନ୍ତୁ ସେ ସମୟ ଥିଲା ମୁଁ ଆପଣଙ୍କ ସହିତ ସହମତ ଗୋଟିଏ କଥାରେ ସମୟ ଥିଲା ଏଠୁ ନେଲେ ଚୁଳି ଜଳୁଥିଲା ଆଜି ଆପଣ ବସ୍ତି ବସ୍ତି ଯାଇକି ପଚାରିବେ ଆମର ଓଡ଼ିଆ ପିଲାମାନଙ୍କୁ ଶ୍ରମିକମାନେ ଆପଣ ଏକାଠି କହିବେନି ଆପଣ ଓଡ଼ିଆ ଶ୍ରମିକମାନଙ୍କୁ ଭେଟିବେ କହିବେ ଯେ ତୁମେ କେତେ ମାସକୁ ଥରେ ଘରେ ପଇସା ପଠାଉଛ ଆମେ ସେଇ ଓଡ଼ିଶା ଗରିବ ଦେଶ ବୋଲି ସମସ୍ତେ ଡିକ୍ଲେୟାର କରିଛନ୍ତି ଆମେ ତାଠୁ ମଧ୍ୟ ଆହୁରି ଗରିବ ଜିଲ୍ଲା ଭିତରୁ ଆମେ ଆସିଛୁ ଆଜି 4 ମାସ ପର୍ଯ୍ୟନ୍ତ ଲୋକମାନେ ଆମର ପଇସା ନ ପଠାଇଲେ ମଧ୍ୟ ଚଳି ଯାଉଛନ୍ତି କେମିତି କ'ଣ ହେଉଛି
ଆପଣ ନିଜେ ପ୍ରଶ୍ନ ପଚାରିକି ତାର ଅନୁସନ୍ଧାନ କରନ୍ତୁ, ଆମେ ତ ଅଛୁ ସବୁବେଳେ। ଆପଣ କରନ୍ତୁ, ଆପଣ ଏମିତି ଶୁଣନ୍ତୁ ଶୁଣନ୍ତୁ, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହଁ, ପ୍ରଶ୍ନର ଉତ୍ତର ହେଉଛି ଆମେ ପଚାରିଲେ, ଆମେ ଦେଖନ୍ତୁ ମୋର ଜେଜେବାପା ଯେତେବେଳେ ଥିଲେ ସିଏ ରେଙ୍ଗୁନ ଯାଉଥିଲେ, ଆଜି 70 ବର୍ଷ ତଳର କଥା କହୁଛୁ। ଯେଉଁ ମଣିଷ ଭିତରେ ଯେଉଁ ପ୍ରକାର କଳା ରହିଲା ଆଉ ସେ କଳା ପାଇଁ ଯେଉଁଠି ତା'ର କଳାର ଆବଶ୍ୟକତା ରହିଲା ସେଠିକି ମଣିଷ ଜାତି ଯାଏ। ଏଇଟା ଓଡ଼ିଆ ଲୋକ ସୁରତ କାହିଁକି ଆସିଲେ, ସୁରତ ଲୋକ ବମ୍ବେ କାହିଁକି ଗଲେ, ବମ୍ବେ ଲୋକ ଦିଲ୍ଲୀ କାହିଁକି ଗଲେ, ଏଇଟା ଗୋଟେ ପ୍ରଶ୍ନ ନୁହଁ। ଆମ ଭିତରେ ଆପଣଙ୍କ ଭିତରେ କଳା ଥିବ, ଆପଣଙ୍କର କଳା ଆପଣ ଯାଇକରି ଉତ୍ତରପ୍ରଦେଶରେ ଦେଖାଇପାରିବେ ନା ନାହିଁ? ଆପଣ ଏଇଟାକୁ କାହାକୁ କହିବେନି। ଦେଶ ଆମର ଜାତି, ଆମେ ଓଡ଼ିଆ ଜାତି କ'ଣ, ସେ ମହାରାଷ୍ଟ୍ରରେ କ'ଣ, ସମସ୍ତେ ମଣିଷ, ସମାଜ ମଣିଷ ଗୋଟିଏ ଜାତି, ଭଗବାନ ସୃଷ୍ଟି କରିଛନ୍ତି। ଚେଷ୍ଟା କରିବା ଆମେ ସମସ୍ତଙ୍କର କାମ, ଆପଣଙ୍କର ବି କାମ, ଆମର ବି କାମ, ଆମେ ଲାଗିଛୁ। ଆଉ ଗତଥର ଧର୍ମେନ୍ଦ୍ର ପ୍ରଧାନ ବି ଯେଉଁ ଆମର ଏଣ୍ଟରପ୍ରେନରସିପ୍ ପାଇଁ ଗୋଟେ ପ୍ଲାଷ୍ଟିକ୍ ଆଣ୍ଡ ଟେକ୍ସଟାଇଲ୍ ହବ୍ କରିବା ପାଇଁ ଗୋଟେ ମିଟିଂ ରଖିଥିଲେ TGB ରେଷ୍ଟୁରାଣ୍ଟରେ, ଆପଣମାନେ ଯାଇଥିବେ। ଶୁଣନ୍ତୁ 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 ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କଥା ଆଡ଼େ ଯାଆନ୍ତୁ ନା, ଆପଣ ଓଡ଼ିଆ ଶ୍ରମିକ ପାଇଁ ଆବଶ୍ୟକତାର କଥା ଉଠାଇଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼େ ଯାଆନ୍ତୁ। ତେଣୁ ସରକାର ତ କ'ଣ, ଆମେ ପିପୁଲ୍ସ ମ୍ୟାଣ୍ଡେଟ୍, ଆଜି ଚାହିଁଲେ ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀ କଲେ, କାଲି ଆଉ କିଏ ଥିଲା, ଆସନ୍ତା ସମୟରେ ଆଉ କିଏ ହେଇପାରେ। ତେଣୁ ଏଇଟା ଆମେ କାହାକୁ ଦୋଷ ଦେବାନି, ଏଇଟା ସମୟ ଉତ୍ତର ଦେବ, କିନ୍ତୁ କାମ ଯିଏ କରୁଛି ସେ କଥା ମୁଁ କହୁଛି। ଓଡ଼ିଆ ଜାତି ପାଇଁ ଯେଉଁମାନେ ସୁଯୋଗ ସୃଷ୍ଟି କରିପାରିଛନ୍ତି, ଯାହା ପାଖରେ ଯେଉଁ କଳା ରହିଲା, ଯାହା ର ମେଟେରିଆଲ୍ସ ରହିଲା, ଦେଖୁଥିବେ ପତ୍ର ଦୀର୍ଘ 30 ବର୍ଷ ହେଲା ଯାତାୟାତ ଚାଲୁଛି ବିଭିନ୍ନ ସମସ୍ୟାରେ ଓଡ଼ିଶାରେ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଧ୍ୟାନ ଦେଇ କହୁଛି, ଆଇଜର ନଥିଲା, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ ନକଲେ ହୁଅନ୍ତା କି? IIMS ନଥିଲା, ଏମ୍ସ ହେଲା, ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପୋର୍ଟ ନକଲେ ହେବ କି? IIT ନଥିଲା, ହେଲା, ନାଇଜର, ଆଇଜର, IIT, ଏମ୍ସ ସବୁ ଜିନିଷ ହେଇଚାଲିଛି, ହେବ ମଧ୍ୟ ଆଗାମୀ ସମୟରେ। ଏମିତି ଆପଣମାନେ ବିଚାର କରନ୍ତୁ ନାହିଁ ଯେ କୌଣସି ସରକାରକୁ ବିରୋଧ କରୁଛି ବା ଲୋକଙ୍କର ଉନ୍ନତି ହେଉନାହିଁ, ଏସବୁ ଧାରଣା ଆମର ଭୁଲ। ଆମମାନଙ୍କ ପାଖରେ ଯଦି ଅଭାବ ଅଛି, ଆମର ଜ୍ଞାନର ଅଭାବ ଅଛି, ଆମର ଜାନକାରୀର ଅଭାବ ଅଛି, ଇନଫର୍ମେସନ୍ର ଅଭାବ ଅଛି, ଆଗାମୀ ଯେଉଁ ପ୍ରୋଗ୍ରାମ୍ ଅଛି, ଖାଲି ଧରନ୍ତୁ ନାହିଁ ଯେ ଗୋଟେ କଲଚରାଲ୍ ଫଙ୍କସନ୍ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଦେଖାଇବେ ଏଇଠେ ଆମେ 18 ବର୍ଷ ଭିତରେ ଓଡ଼ିଶା କେଉଁ ପରିସ୍ଥିତିରେ ଥିଲା, ତାକୁ ଆମେ କେଉଁ ପରିସ୍ଥିତିରେ ଆଣିକି ରଖିଛନ୍ତି, ତା'ର ମଧ୍ୟ କିଛି ଇନଫର୍ମେସନ୍ ଆପଣ ପାଇବେ। ଶୁଣନ୍ତୁ, ଆମେ ସବୁବେଳେ ଆପଣଙ୍କ ସାଥିରେ ଅଛୁ, ମିଡ଼ିଆ ଆଣ୍ଡ ଲିଡ଼ର୍ସ, ଲିଡ଼ର୍ସ ମିନ୍ସ ନଟ୍ ପଲିଟିକାଲ୍, ଦ ପିପୁଲ୍ ହୁ ଟେକ୍ସ ରେସ୍ପନ୍ସିବିଲିଟି ଆର୍ ଲିଡ଼ର୍ସ, ହୁ ଏଭର୍ ଦେ ମେ ବି, ୟୁ ମେ ବି ଏ ଲିଡ଼ର୍, ଇଫ୍ ୟୁ ଟେକ୍ ରେସ୍ପନ୍ସିବିଲିଟି ଆର୍ ସମ୍ ପିପୁଲ୍, ୟୁ ଆର୍ ଲିଡ଼ର୍। ଲିଡ଼ର ଡଜଣ୍ଟ ମିନ୍ ଦ୍ୟାଟ୍ ଇଜ୍ ଏ ପଲିଟିସିଆନ୍, ଓକେ? ସୋ ଲେଟ୍ ଅସ୍ ସେକ୍ରିଫାଇସ୍ ଆୱର୍ ଇଣ୍ଟେନ୍ସନ୍ ଫାଷ୍ଟ ଆଣ୍ଡ ଶୁଣନ୍ତୁ, ସ୍ୱାସ୍ଥ୍ୟ ଯୋଜନା ଅଛି ତ? ସ୍ୱାସ୍ଥ୍ୟ ଯୋଜନାଟା ହେଇଛି ନା ନାହିଁ? ୱି ଏଭ୍ରିବଡ଼ି କ୍ୟାନ୍ ଟେକ୍ ଦଟ୍ ବେନିଫିଟ୍ସ, ଯାହା ପାଖରେ ଯେଉଁଟା ଅଛି, ଆୟୁଷ୍ମାନ ଯୋଜନା ହଉ ବା ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ, ହଉ, ଏଇଟାର କାରଣ ଆପଣମାନେ କହିବେ କାହିଁକି ନେଉନାହାନ୍ତି, ତାହେଲେ ସେଇଟାକୁ ଶୁଣନ୍ତୁ ଆଜ୍ଞା। ପ୍ରତ୍ୟେକ ଅସୁବିଧାର ସମାଧାନ ପାଇଁ ମଣିଷ, ଯେବେଠୁ ମଣିଷ ସମାଜ ସୃଷ୍ଟି ହେଇଛି ଏ ବିଶ୍ୱ ବ୍ରହ୍ମାଣ୍ଡରେ, ପ୍ରତ୍ୟେକ ଅସୁବିଧା ସମ୍ମୁଖୀନ କରିବା ପାଇଁ ସେ ନିଜର ଜ୍ଞାନ ଏବଂ ଚେଷ୍ଟା ବଳରେ ସେ ସମସ୍ୟାର ସମାଧାନ ହେଇଆସିଛି, ଏଇଟା ଆଜି ନୁହଁ, ଆଦି ମୋ ଯୁଗରୁ। ତେଣୁ ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବା ଆଡ୍ରେସ୍ କରିଛନ୍ତି, ସେଇଟାକୁ ନୋଟିସ୍କୁ ଆଣିବା, ଆମେ ତାକୁ ପ୍ରେଜେଣ୍ଟେସନ୍ କରି ତା'ର ସମାଧାନର ରାସ୍ତା ବାହାର କରିବା, ମଣିଷର କାମ ସେ। ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।